ରାଜ୍ୟର ସରକାରୀ କର୍ମଚାରୀଙ୍କ ଉପରୁ ହଟିଲା 5T ଚାର୍ଟର। 5T ଚାର୍ଟର ସହ ହଟିଲା ମୋ ସରକାର। କ ଖ ଏବଂ ଗ ବର୍ଗର ସରକାରୀ କର୍ମଚାରୀଙ୍କ ସିସିଆର୍ରୁ 5T ଓ ମୋ ସରକାରକୁ ହଟାଇବାକୁ ଆଜି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏବେ ଏହାର କୌଣସି ଆବଶ୍ୟକତା ନଥିବା ଦର୍ଶାଇ ଏହାକୁ ହଟାଯାଇଛି। 2019-20 ପୂର୍ବରୁ ପ୍ରଚଳିତ ଫର୍ମାଟକୁ ପୁଣି ଥରେ ପ୍ରଚଳନ ପାଇଁ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏନେଇ ଆଜି ସବୁ ବିଭାଗକୁ ଚିଠି ଲେଖିଛି ସାଧାରଣ ପ୍ରଶାସନ ବିଭାଗ। ତେବେ ଗତ 24 ବର୍ଷ ଧରି ରାଜ୍ୟରେ କ୍ଷମତାରେ ଥିବା ନବୀନ ସରକାର 2019 ନିର୍ବାଚନ ପରେ ରାଜ୍ୟ ପ୍ରଶାସନରେ ଲାଗୁ କରିଥିଲେ 5T। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା VK ପାଣ୍ଡିଆନଙ୍କୁ ଏହାର ସଚିବ କରାଯାଇଥିଲା। ଏହାପରେ ସରକାରୀ କର୍ମଚାରୀଙ୍କ ପଦୋନ୍ନତିରେ 5T ଚାର୍ଟର ଓ ମୋ ସରକାରର ମୂଲ୍ୟାଙ୍କନର ଆବଶ୍ୟକତା ପଡ଼ୁଥିଲା। ହେଲେ ରାଜ୍ୟରେ ସରକାର ବଦଳିବା ପରେ ଏହି 5T ରହିବ ନା ନାହିଁ ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଥିଲା। ଶେଷରେ ନୂଆ ସରକାର ଏହାକୁ ହଟାଇଛନ୍ତି। ଏବେ ଆଉ ସରକାରୀ କର୍ମଚାରୀଙ୍କ CCRରେ ଲାଗୁ ହେବ ନାହିଁ 5T ଓ ମୋ ସରକାର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ।